ସମ୍ପ୍ରତି ଆଧୁନିକ ଯୁଗରେ ପାଠକ ବା ଦର୍ଶକଙ୍କ ନିକଟରେ କ୍ଷିପ୍ର ଗତିରେ ଖବର ପହଞ୍ଚାଇବା ପାଇଁ ୱେବ୍ ଓ ଡିଜିଟାଲ ମିଡ଼ିଆ ଏକ ପ୍ରମୁଖ ମାଧ୍ୟମ ଭାବେ ଉଭା ହୋଇଛି। ଏ ପରିପ୍ରେକ୍ଷୀରେ ୱେବ୍ ଓ ଡିଜିଟାଲ ମିଡ଼ିଆକୁ ଆହୁରି ସଂଗଠିତ କରିବା ଓ କାର୍ଯ୍ୟରତ ସାମ୍ବାଦିକଙ୍କୁ ଏକତ୍ରିତ କରିବା ସହ ସାମ୍ବାଦିକମାନଙ୍କୁ ସଠିକ୍ ତଥ୍ୟଭିତ୍ତିକ ନ୍ୟୁଜ୍ ପ୍ରସାରଣ ପାଇଁ ଆହ୍ୱାନ ଦେଇଥିଲେ ରାଜ୍ୟ ୱେବ୍ ଓ ଡିଜିଟାଲ ମିଡ଼ିଆ ସଂଘର ସଭାପତି ଅମୂଲ୍ୟ କୁମାର ଜେନା। କେନ୍ଦ୍ରାପଡ଼ା ଜିଲ୍ଲା ପଟାମୁଣ୍ଡାଇ ଆଳି ରାଜକନିକା ଓ ରାଜନଗର ବ୍ଲକର କାର୍ଯ୍ୟରତ ୱେବ୍ ସାମ୍ବାଦିକମାନଙ୍କୁ ଏ ବୈଠକରେ ଦେଖିବାକୁ ମିଳିଥିଲା। ପଟାମୁଣ୍ଡାଇ ପୌର ପରିଷଦ କଲ୍ୟାଣ ମଣ୍ଡପ ସଭାଗୃହରେ ଆୟୋଜିତ ବୈଠକରେ ଉପସ୍ଥିତ ରାଜ୍ୟ ୱେବ୍ ଆଣ୍ଡ ଡିଜିଟାଲ ମିଡ଼ିଆ ସଂଘର ସଭାପତି ଅମୂଲ୍ୟ କୁମାର ଜେନା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ରାଜ୍ୟ ୱେବ୍ ଆଣ୍ଡ ଡିଜିଟାଲ ଉପସଭାପତି ରାଜେଶ ଧଳ ସାମନ୍ତରାୟ ଓ ମୁଖ୍ୟ ବକ୍ତା ଭାବେ ବରିଷ୍ଠ ସାମ୍ବାଦିକ ମୁରଳୀଧର ମିଶ୍ର ଯୋଗଦେଇ ସାମ୍ବାଦିକ ଜୀବନର ବହୁ ଗୁରୁତ୍ୱପୂର୍ଣ୍ଣ କଥା କହିଥିଲେ। ଓଡ଼ିଶା ୱେବ୍ ଆଣ୍ଡ ଡିଜିଟାଲ ମିଡ଼ିଆର ରାଜ୍ୟ ସଭାପତି। ୱେବ୍ ଆଉ ଡିଜିଟାଲ ମିଡ଼ିଆ ଅସଂଗଠିତ ଭାବରେ ରାଜ୍ୟ ସାରାରେ ରହିଛି, ତ ସେଥିପାଇଁ ଆମର ଗୋଟିଏ ଉଦ୍ୟମ କରାଯାଇଛି ରାଜ୍ୟ ସାରା ପ୍ରତି ଜିଲ୍ଲା ବ୍ଲକ ସବୁଠିକି ଆମେ ଯାଇ ଏଇ ଯେଉଁ ଆଗକୁ ଆସୁଛି ୱେବ୍ର ଯୁଗ ଡିଜିଟାଲର ଯୁଗ ସେହି ସମୟରେ ଆମେ ଯେଉଁ ସମସ୍ତଙ୍କର ସୁବିଧା ପାଇଁ ଓଡ଼ିଶା ୱେବ୍ ଆଣ୍ଡ ଡିଜିଟାଲ ମିଡ଼ିଆ ସଂଘ ଆମେ ପ୍ରତି ଜିଲ୍ଲା ବ୍ଲକ ସବୁଠିକି ଯାଇ ସଂଗଠନ ଆରମ୍ଭ କରୁଛୁ। ଏହା ଆଗକୁ ଏକ ସଂଘର୍ଷ ରୂପେ କାମ ଦେବ ବୋଲି ମୁଁ ଆଶା କରୁଛି, ଆଉ ଆମେ ନିଶ୍ଚିତ ଭାବରେ ଏକଜୁଟ ହୋଇ ଆମ ନିଜର ହକ୍ ଆଗକୁ ହାସଲ କରିବା। ସରକାର ଭାଇମାନଙ୍କୁ ସଂଗଠିତ କରିବାକୁ ତାର ଉଦ୍ୟମ ପ୍ରାୟ ଜାରି ରଖିଛି। ଫଳସ୍ୱରୂପ ଆଜି କେନ୍ଦ୍ରାପଡ଼ା ଜିଲ୍ଲା ପଟାମୁଣ୍ଡେଇର ସବୁ ଭାଇମାନଙ୍କୁ ସଂଗଠନ ପକ୍ଷରୁ ଏକାଠି କରାଯାଇଛି। ସେମାନଙ୍କର ଅଭାବ ଅସୁବିଧା ଏବଂ ସେମାନେ ସମ୍ମୁଖୀନ ହେଉଥିବା ପେଶାଗତ ବିଭିନ୍ନ ସମସ୍ୟା ନେଇ ମଧ୍ୟ ଏଠି ଆଲୋଚନା ହେଲା। ସଭାପତି ଏବଂ ଆମର ଉପସଭାପତି ମଧ୍ୟ ଆସିଛନ୍ତି, ସୂର୍ଯ୍ୟନାରାୟଣ କରିଛନ୍ତି। ସେସବୁ କଥାକୁ କିଭଳି ଠିକଣା ଭାବରେ ଅନ୍ୟ ସାଟେଲାଇଟ୍ ଏବଂ ପ୍ରିଣ୍ଟ ମିଡ଼ିଆର ବନ୍ଧୁମାନେ ଯେଉଁଭଳି ସୁବିଧା ସୁଯୋଗ ପାଉଛନ୍ତି, ସେହିଭଳି ଭାବରେ ୱେବ୍ ମିଡ଼ିଆରେ କାର୍ଯ୍ୟରତ ବନ୍ଧୁମାନେ କିଭଳି ସେମାନଙ୍କର ସ୍ୱୀକୃତି ସୁବିଧା ସୁଯୋଗ ପାଇପାରିବେ ସେ ନେଇ ବିଚାର ବିମର୍ଶ କରାଯାଇଛି। ପଟାମୁଣ୍ଡାଇରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ ମକ୍ ଟିଭି ନ୍ୟୁଜ୍। ମହକ୍ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ଶେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ୍ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବ୍ସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ୍ ଟିଭି ଆପ୍କୁ ଗୁଗୁଲ୍ ପ୍ଲେ ଷ୍ଟୋର୍ରୁ।